ନମସ୍କାର ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କରୋନା ଭାଇରସକୁ ମୁକାବିଲା କରିବା ପାଇଁ ନେଇଥିବା ପଦକ୍ଷେପ ଉପରେ ଆଜିର ଭିଡ଼ିଓ। ମୁଁ ଆପଣଙ୍କର ଦୀପ୍ତି ପ୍ରକାଶ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଓଡ଼ିଶା ଭାରତର ପୂର୍ବ ଭାଗରେ ଅବସ୍ଥିତ। କରୋନା ଭାଇରସ ଭାରତର ସବୁ ରାଜ୍ୟକୁ ବ୍ୟାପି ସାରିଲାଣି। ଓଡ଼ିଶାକୁ ମଧ୍ୟ କରୋନା ଭାଇରସ ପ୍ରଭାବିତ କରିଛି। ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବାର ଅନୁମାନ କରାଯାଉଛି। ଓଡ଼ିଶା ସରକାର କରୋନା ଭାଇରସକୁ କଣ୍ଟ୍ରୋଲ କରିବା ପାଇଁ କେତେଗୁଡ଼ିଏ ଜରୁରୀ ପଦକ୍ଷେପ ଗ୍ରହଣ କରିଛନ୍ତି। କରୋନା ଭାଇରସ ପାଇଁ ବିଶେଷ କରି ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବାହାର ଦେଶ ବା ରାଜ୍ୟରୁ ଆସୁଥିବା ସମସ୍ତ ବ୍ୟକ୍ତିମାନଙ୍କୁ ପଞ୍ଜୀକରଣ ଏବଂ ଯାତ୍ରା ସମ୍ବନ୍ଧୀୟ ସମସ୍ତ ତଥ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ୱେବସାଇଟ୍ covid19.odisha.gov.in ମାଧ୍ୟମରେ ଦେବାକୁ କୁହାଯାଇଛି। କୋଭିଡ-19 ପାଇଁ 24 ଘଣ୍ଟିଆ ଜରୁରୀକାଳୀନ ସେବା 104 କରାଯାଇଛି। ସରକାରଙ୍କ ତରଫରୁ ପୂର୍ବରୁ ମିଳୁଥିବା ସମସ୍ତଙ୍କୁ ଆଗୁଆ 3 ମାସର ଭତ୍ତା ପ୍ରଦାନ କରାଯାଇଛି। ଓଡ଼ିଶାର ସବୁ ପଞ୍ଚାୟତ ଲେବୁଲରେ 7000ରୁ ଅଧିକ ଆଇସୋଲେସନ ୱାର୍ଡ଼ କରାଯାଇଛି। ଭୁବନେଶ୍ୱରର କିମ୍ସଠାରେ 500 ବେଡ୍ ବିଶିଷ୍ଟ କୋଭିଡ-19 ହସ୍ପିଟାଲ ଏବଂ କଟକ ଟାଙ୍ଗିରେ 700 ବେଡ୍ ବିଶିଷ୍ଟ କୋଭିଡ-19 ହସ୍ପିଟାଲ କରିବା ପାଇଁ ପ୍ରୟାସ କରାଯାଇଛି। ଭାରତର ପ୍ରଥମ ରାଜ୍ୟ ଭାବେ ଲକଡାଉନ କରିବା ହେଉ ବା ରାଜ୍ୟ ବା ନିଜର ସମସ୍ତ ଜିଲ୍ଲାକୁ ସିଲ୍ କରିବା ପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି। ମେଡ଼ିକାଲ ଷ୍ଟାଫମାନଙ୍କୁ ଆଗୁଆ ପାରିଶ୍ରମିକ ପ୍ରଦାନ କରି ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରାଯାଇଛି। ଧନ୍ୟବାଦ।